ନମସ୍କାର, ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ 18 ତାରିଖ, ବୁଧବାର। ତେବେ ଆସନ୍ତୁ, ଆଜି ଦିନର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ତେବେ ଆସନ୍ତୁ, ଆରମ୍ଭ କରିବା ଆଜିର ମୁଖ୍ୟ ଖବର। ରାଜ୍ୟ ରାଜନୀତିରେ ଆଜି ଏକ ବଡ଼ ଧରଣର ବିସ୍ଫୋରଣ ଘଟିଛି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା ଅଭିଯୋଗରେ କଂଗ୍ରେସ ନିଜର ତିନି ଜଣ ବିଧାୟକ ସୋଫିଆ ଫିର୍ଦୋସ, ରମେଶ ଜେନା ଏବଂ ଦାଶରଥୀ ଗମାଙ୍ଗଙ୍କୁ ଦଳ ନିଲମ୍ବିତ କରିଛି। ଏହି ଘଟଣା ପରେ ବିରୋଧୀ ଦଳ ଶିବିରରେ ହଲଚଲ ଦେଖାଦେଇଛି। ଆଗାମୀ ଦିନରେ ଏହି ବିଧାୟକମାନେ କେଉଁ ଦଳକୁ ଯିବେ କିମ୍ବା ସ୍ୱାଧୀନ ଭାବେ ରହିବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ପରବର୍ତ୍ତୀ ଖବର, ପାଣିପାଗ ବିଷୟରେ କହିବାକୁ ଗଲେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଓଡ଼ିଶାର 15ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏବଂ କଟକର ବଜ୍ରପାତ ସହ ବର୍ଷାର ସମ୍ଭାବନା ଅଛି। ଚାଷୀ ଭାଇମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏବଂ ପରବର୍ତ୍ତୀ ଖବର, ଯଦି ଆପଣଙ୍କ ପାଖକୁ କୌଣସି ଅଜଣା ଲିଙ୍କ ଆସୁଛି, ତେବେ ସାବଧାନ ରୁହନ୍ତୁ। କାରଣ ଓଡ଼ିଶା ପୁଲିସର ଅପରେସନ ସାଇବର କବଚ ବର୍ତ୍ତମାନ ସୁଦ୍ଧା ବଡ଼ ସଫଳତା ପାଇଛି। 379 ଜଣ ସାଇବର ଠକଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ରାଜ୍ୟସଭା ନିର୍ବାଚନରେ ବିଜେପି ନିଜର ଦବଦବା ଦେଖାଇଛି। ଦିଲ୍ଲୀପ ରାୟ, ମନମୋହନ ସାମଲ ଏବଂ ସୁଜିତ କୁମାରଙ୍କ ବିଜୟ ପରେ ବିଜେପି କ୍ୟାମ୍ପରେ ଉତ୍ସାହ ଦେଖାଦେଇଛି। ବିଜେଡ଼ିରୁ ସନ୍ତୃପ୍ତ ମିଶ୍ର ମଧ୍ୟ ବିଜୟୀ ହୋଇଛନ୍ତି। ଏହି ଫଳାଫଳ ଓଡ଼ିଶାର ଆଗାମୀ ବିଧାନସଭା ରଣନୀତି ପାଇଁ ଏକ ବଡ଼ ସଂକେତ ହୋଇପାରେ। ପରବର୍ତ୍ତୀ ଖବର, ସବୁଠୁ ବଡ଼ ଏବଂ ଦୁଃଖଦ ଖବର ହେଉଛି କଟକ ଏସ୍ସିବି ମେଡିକାଲ ଘଟିଥିବା ଅଗ୍ନିକାଣ୍ଡ। ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 11କୁ ବୃଦ୍ଧି ପାଇଛି। ଏହି ଘଟଣା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅତ୍ୟନ୍ତ ଗମ୍ଭୀର ଅଛନ୍ତି। ସେ ଏହାର ନ୍ୟାୟିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତାକାଲି ତଦନ୍ତ କମିଟି ନିଜର ପ୍ରାରମ୍ଭିକ ରିପୋର୍ଟ ଦାଖଲ କରିପାରନ୍ତି। ହସ୍ପିଟାଲର ସୁରକ୍ଷା ଏବଂ ଫାୟାର ସେଫ୍ଟିକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ସେପଟେ ନକଲି ୱେବସାଇଟ୍ ସତର୍କତା। ସିଇଓ ଓଡ଼ିଶାଙ୍କ ନାଁରେ ଚାଲିଥିବା ଫେକ୍ ୱେବସାଇଟ୍ ପ୍ରତି ସାବଧାନ। ଭୋଟର ତାଲିକା ସଂଶୋଧନ ପୂର୍ବରୁ ସୂଚନା ଦେଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ଏବଂ ସେପଟେ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି। 24ତମ ଜାତୀୟ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମିରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଏବଂ ପରବର୍ତ୍ତୀ ଖବର, ଏଲପିଜି ଦରରେ ସାମାନ୍ୟ ଆଶ୍ୱସ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଲପିଜି ଗ୍ୟାସ ଦର କମିବା ନେଇ ସଂକେତ। ସାଧାରଣ ଖାଉଟି ମିଳିପାରେ ଆଶ୍ୱସ୍ତି। ଏବଂ ସେପଟେ ହାତୀ ମୃତ୍ୟୁ ସଂଖ୍ୟାକୁ ନେଇ ଚିନ୍ତା। ଗତ 4 ବର୍ଷରେ 344 ହାତୀଙ୍କ ମୃତ୍ୟୁ। ବିଧାନସଭାରେ ଉଦ୍ବେଗ ପ୍ରକାଶ। ବନ୍ୟପ୍ରାଣୀ ସୁରକ୍ଷା ଉପରେ ବଡ଼ ପ୍ରଶ୍ନ। ପରବର୍ତ୍ତୀ ଖବର, ୟୁରୋପର ଝିଅ ଭଦ୍ରକର ବୋହୂ। ପରବର୍ତ୍ତୀ ଖବର, ପାକିସ୍ତାନର ବିମାନ ଆକ୍ରମଣ। ସୀମା ଆରପାରିରୁ ହେଉଥିବା ଆତଙ୍କବାଦୀ ଆକ୍ରମଣର ଜବାବ ଦେବାକୁ ଯାଇ ପାକିସ୍ତାନୀ ବାୟୁସେନା ଆଫଗାନିସ୍ତାନର ଖୋଷ୍ଟ ଏବଂ ପାକ୍ତିକା ପ୍ରଦେଶରେ ଭୟଙ୍କର ବିମାନ ଆକ୍ରମଣ କରିଛି। ପାକିସ୍ତାନର ଦାବି ଯେ ସେମାନେ ଟିଟିପିର ଆତଙ୍କବାଦୀ ଶିବିରକୁ ଟାର୍ଗେଟ କରୁଛନ୍ତି। କିନ୍ତୁ ତାଲିବାନ ସରକାରଙ୍କ ସୂଚନା ଅନୁଯାୟୀ ଏହି ଆକ୍ରମଣରେ ପ୍ରାୟ 8ରୁ 12 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଛି, ଯେଉଁଥିରେ ମହିଳା ଏବଂ ଶିଶୁ ମଧ୍ୟ ସାମିଲ ଅଛନ୍ତି। ଏହାକୁ ନେଇ ଆଫଗାନିସ୍ତାନର ପ୍ରବଳ ଜନ ଅସନ୍ତୋଷ ଦେଖାଦେଇଛି। ସେପଟେ ତାଲିବାନର ପାଲଟ ଜବାବ। ଆଫଗାନିସ୍ତାନରେ ତାଲିବାନ ସରକାର ଏହି ଆକ୍ରମଣକୁ ସାର୍ବଭୌମତ୍ୱ ଉଲ୍ଲଂଘନ ବୋଲି କହିଛନ୍ତି। ଜବାବରେ ତାଲିବାନ ସେନା ପାକିସ୍ତାନ ସୀମାନ୍ତ ଚେକ୍ ପୋଷ୍ଟଗୁଡ଼ିକ ଉପରେ ଭାରୀ ଗୋଳାବାରୁଦ, ମର୍ଟାର ମାଡ଼ କରିଛନ୍ତି। ସୀମାରେ ଦୁଇ ଦେଶର ସେନା ମୁହାଁମୁହିଁ ଅବସ୍ଥାରେ ଅଛନ୍ତି। ସେପଟେ ଭାରତ ଏହି ଘଟଣା ଉପରେ ନଜର ରଖିଛି। ଭାରତ ପକ୍ଷରୁ କୁହାଯାଇଛି ଯେ ଆତଙ୍କବାଦ ଯେକୌଣସି ରୂପରେ ହେଉ, ତାହା ନିନ୍ଦନୀୟ। କିନ୍ତୁ ସାଧାରଣ ନାଗରିକଙ୍କ ମୃତ୍ୟୁ ଏବଂ ପଡ଼ୋଶୀ ଦେଶ ମଧ୍ୟରେ ଏଭଳି ସାମରିକ ସାରା ଦକ୍ଷିଣ ଏସିଆ ଶାନ୍ତି ପାଇଁ ବିପଦ। ଏବଂ ପରବର୍ତ୍ତୀ ଖବର, ସୁନା ଦରରେ ସାମାନ୍ୟ ଆଶ୍ୱସ୍ତି। ଏବେ ଆସନ୍ତୁ ଜାଣିବା, ହଠାତ୍ ସୁନା ଦର କାହିଁକି କମିଲା? ବିଶ୍ୱ ବଜାରରେ ଆମେରିକୀୟ ଡଲାର ମଜବୁତ ହେବା ଯୋଗୁଁ ସୁନା ଉପରେ ଏହାର ପ୍ରଭାବ ପଡ଼ିଛି। ଅନ୍ୟପଟେ ଆନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ୍ ଏବଂ ଅଶୋଧିତ ତୈଳ ଦର ବୃଦ୍ଧି ପାଉଥିବାରୁ ନିବେଶକମାନେ ଏବେ ସୁନା ବଦଳରେ ଅନ୍ୟ ସ୍ଥାନରେ ନିବେଶ କରିବାକୁ ପସନ୍ଦ କରୁଛନ୍ତି। ଏହି କାରଣଗତ କିଛି ଦିନ ହେବ ସୁନା ଦର ତଳକୁ ଖସିଛି। ତେବେ ବନ୍ଧୁଗଣ, ଆପଣଙ୍କୁ କ'ଣ ଲାଗୁଛି, ଆଗାମୀ ସପ୍ତାହରେ ସୁନା ଦର ଆହୁରି କମିବ ନା ବଢ଼ିବ? କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ଦିଅନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆମେ ପ୍ରତିଦିନ ଆପଣଙ୍କୁ ସୁନା ଦର ଅପଡେଟ୍ ଏବଂ ଏପରି ତାଜା ଖବର ଯୋଗାଇ ଦେବୁ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ରହିଲି, ଜୟ ଜଗନ୍ନାଥ।